ହାଏ, ହ୍ୟାଲୋ, ନମସ୍କାର। ମୁଁ ଚନ୍ଦ୍ରିକା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି ରାତିରେ ଆମ ମନ କେତେ ମାଛ ନେଇକି ଆସିଛି ପୁଣି ଥରେ ନଦୀରୁ। ଏଇଟା, ଏଇଟା ଖାଇବି ଏଇଟା। ଏଇଟା, ଏଇଟା ମାର, ଏଇଟା ବଞ୍ଚିଛି। ଏଇଟା ଏ ବାଡ଼ିଆଟା। এটা ବାଡ଼ିଆ ନା? ପାଣି ବାନ୍ଧିଲାଣି ଆଜି ନାଇଁ? ସେଟା ଆଡ଼ି। ଏଇଟା ତ ଆଡ଼ି ଛୁଆ, ଆଡ଼ି ଛୁଆ ନାହିଁ। ଆଉ ବାଡ଼ିଆଟା ପାଣିରେ ଛାଡ଼ି ଦିଅ, ମାଛ ପାଣିରେ। ଆରେ ତ ମାରିଦେଲେ ମରିଯିବ। ଦିଅ ତାର ମାର। ଦେ, ଆଚ୍ଛା, ମନ ମାରିଦେବା କେ। ନାଇଁ, ମୁଁ ଧୁଇ ଧୁଆ ଦେବି, ଖାଲି ମାର ଦେ। ବଞ୍ଚିଛନ୍ତି। ବଞ୍ଚିଛି, ପାଣି ଟିକେ ପିଅନ୍ତୁ ଲାଷ୍ଟ। ଏଇ ଏଇଟା। ଚାଟୁନି ଆଉ ସେଇଆକୁ ଦେଲୁ ନାହିଁ। ପାଣି ଟିକେ ଛାଡ଼ିଦେବା। ଦେଖାଯିବା କି ନା? କାଇଁ ପହଁରି ନେଇ ଯାଉନ, ମରିଯିବ ଏକଦମ। ଏଇଟା, ଏଇଟା ପହଁରିବ। ଏଇ ଦେଖ କେମିତି ପାଣି। ନିଙ୍ଗଳ ପାଣିରେ ଦେଲେ ସିନା ହାତ। ତ ମରିଯାଇଛି ନା? ଏବେ ଭାଜିବେ ତ ଖାଇଦେବେ। ଇଏ ଗୋଟେ ମାଛ, ଯିଏକି ଏରୁଣ୍ଡି ଡେଇଁଲେ କୁଆଡ଼େ ମରେ। ଏରୁଣ୍ଡି ମତଲବ ଘର ଏରୁଣ୍ଡି ନୁହଁ। ସିଏ ହେଲା ମାନେ ଆମେ ଖାଇ ଦେଇ ସାରିଲା ପରେ ଆମ ତଣ୍ଟି ଭିତରକୁ ଗଲା ମାନେ ତାପରେ ଯାଇକି ସେ ମରିବ, ନହେଲେ ସେ ସେମିତି ବଞ୍ଚିଥିବ। ଦେଖନ୍ତୁ, ତା ମୁଣ୍ଡରୁ ଗଣ୍ଡି କେମିତି ଅଲଗା କଲା ପରେ ବି ସେ କେମିତି ବଞ୍ଚିଛି। ତା ଆୟୁଷଠୁ ଅଧିକ ଆଉ କାହା ଆୟୁଷ ଥିବ କହିଲ? ଏମିତି ମାଛକୁ ଖାଇବ କ'ଣ, ଦେଖିଲେ ଦୟା ଆସୁଛି, ନିଜକୁ ବି ଡର ଲାଗିବ। କାଟି ଦେଇ ସାରିଲା ବହୁତ ସମୟ ହେଲାଣି, ତା ମୁଣ୍ଡରୁ ଗଣ୍ଡି, ତା ଗଣ୍ଡି ବି ସେମିତି ଜୀବିତ ଅଛି। ସେ ତା ମୁଣ୍ଡ ବି କେମିତି ନିଶ୍ୱାସ ନେଉଛି, ପକ୍ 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 କରୁଛି। ବୋଧେ ୟାକୁ ନେଇକି ନଦୀରେ ଛାଡ଼ିଦେଲେ ପୁଣି ବଞ୍ଚନ୍ତା ନା କ'ଣ, ମୁଁ ଜାଣିନି। ଆଉ ଆପଣଙ୍କ ସାଇଡ଼ରେ ମାଛକୁ କ'ଣ କୁହନ୍ତି? ଆମ ସାଇଡ଼ରେ ମାଛ କୁଙ୍କୁଟୁ କୁହନ୍ତି। ସବୁ ମାଛ ଧୋଇ ଧୁଆ ଦେଇକି ଏବେ ଭାଜିଛି। ଭାଜି ସାରିକି ଆମେ ଏବେ ଖାଇବୁ। ଏଇ ମାଛଟା ଆମ ମନ ଖାଇବ। ଏ ମାଛଟା କ'ଣ କୁହନ୍ତି? ଏ ମାଛ ହେଲା ଫଳିଆ। ଆପଣଙ୍କ ସାଇଡ଼ରେ କ'ଣ କୁହନ୍ତି ଏ ମାଛକୁ? ରାତି ଅଧରେ ଦେଖ, ଟାଇମ୍ ଆସିକି 9ଟା ହେଇଛି। ଆମେ ମାନେ ସେତେବେଳେ ମାଛ ନେଇକି ଆସିଛି ମନ ନଦୀରୁ। ମୁଁ ଧୋଇ ଧାଇକି ପୁରା ଏବେ ଭାଜିଛି। ଆମେ ତିନି ଭାଇ ନେଇକି ଘରେ, ଆମେ ତିନି ଜଣ ଭାଇ ଭଉଣୀ ନାହାନ୍ତି, ଆମେ ଏବେ ତିନି ଜଣ ଅଛୁ। ସେଇ ତିନି ଜଣ ଆମେ ଖାଇଥାଉ ମନ ଖୁସି। ମାଛ ଗୁଡ଼ା, ମାଛ ଭଜା ଏବେ ରେଡ଼ି। ଆମେ ଏବେ ଗରମ ଗରମ ମାଛ ଭଜା ସହିତ ଗରମ ଗରମ ଭାତ ଖାଇ ନେବୁ। ଆମର ଆକ୍ଚୁଆଲି ବୈତରଣୀ ନଦୀ ଆମ ଗାଁ ପାଖ ଦେଇକି ହିଁ ଯାଉଛି। ତ ଡେଲି ଆମ ମନ ନେଉଛି ଜାଲ, ମାଛ ନେଇକି ଆସୁଛି। ହେଲେ ସବୁଦିନ ଟିକେ କମ୍ କମ୍ ନେଇକି ଆସେ, ଆଜି ଟିକେ ଚାରିଟା ନେଇକି ଆସିଛି। ଆମେ ସମସ୍ତେ ଏବେ ମିଶିକି ଖାଇବୁ। ମୋତେ ସେ ଅନ୍ୟ ମାଛ ଗୁଡ଼ା ଇଚ୍ଛା ହୁଏନି। ଯେଉଁଗୁଡ଼ା କାଟିଥିବ ସେଇଗୁଡ଼ା ହିଁ ମୋତେ ଖାଇବା ପାଇଁ। ଏଇଗୁଡ଼ା ହେଲା ମନର ଭାଗ। ଭାଜିକି ମୁଁ ରେଡ଼ି କରିଦେଲି, ଏବେ ନେଇକି ସେ ଖାଇ ନେବ ପୁରା ଖୁସି ମନରେ। ନଦୀ ମାଛର ଗୋଟେ ଅଲଗା ପ୍ରକାର ଟେଷ୍ଟ। ପୋଖରୀ ମାଛ ଏତେ ଟେଷ୍ଟ ନୁହଁ, ସେ ଯେଉଁ ବିକ୍ରି ମାଛ ଆସେ ସେ ମାଛର ବି ଏତେ ଟେଷ୍ଟ ନଥାଏ। କିନ୍ତୁ ନଦୀ ମାଛର ଯେଉଁ ଟେଷ୍ଟ ନା, ଯାଇକି ନଦୀରୁ ଧରିକି ଆଣିବ, କେତେ ଟେଷ୍ଟ ଲାଗିବ ସେ ମାଛ ଖାଇଲେ। ଆପଣମାନେ କେବେ ନେଇ ନଦୀରୁ ନେଇକି ଆସନ୍ତୁ, କେମିତି ଲାଗିବ କହିବେ।